ଅଘଟଣକୁ ଆମନ୍ତ୍ରଣ, ଏମିତି ରାସ୍ତା ଯେଉଁଠି ଚାଲିବା ବି କଷ୍ଟକର। ଏମିତି ଭଙ୍ଗା ପୋଲକୁ ଛାଡ଼ି ଦେଉଛନ୍ତି ଯାହା କେତେବେଳେ ବି ଭୁଶୁଡ଼ିବାର ଆଶଙ୍କା ରହିଛି। କୌଣସି ବିକଳ୍ପ ନଥିବାରୁ ଏହି ରାସ୍ତା ହିଁ ଲୋକଙ୍କ ଭରସା। ଏ ଦୃଶ୍ୟ ହେଉଛି କନ୍ଧମାଳ ବାଲିଗୁଡ଼ା ବ୍ଲକ ପାରମପାଙ୍ଗା ପଞ୍ଚାୟତର। ବର୍ଷାରେ ପୋଲର ଗାର୍ଡୱାଲ୍ ଧୋଇଯିବା ପରେ ଲୋକେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। କୋମଳମତି ଛାତ୍ରଛାତ୍ରୀ ହେଉ କି ଗର୍ଭବତୀ ମହିଳା, ଏହି ପୋଲ ଦେଇ ଯିବା ଆସିବା କରନ୍ତି। ଆଜ୍ଞା, 7 କିଲୋମିଟର ଆଜ୍ଞା ବହୁତ କଦର୍ଯ୍ୟ ରାସ୍ତା। ଆଜ୍ଞା, କେମିତି ଯିବା ଆସିବା କଥା ଆମେ ଜାଣିଛୁ ଆଜ୍ଞା। ବର୍ଷା ଦିନରେ ବର୍ଷା ଟିକେ ହେଲେ ଆଜ୍ଞା ଯିବାକୁ ବହୁତ କଦର୍ଯ୍ୟ ହେଉଛି ଆଜ୍ଞା, ବହୁତ କଷ୍ଟ ହେଉଛି ଆଜ୍ଞା। ଆମେ ଜ୍ୱର ବେମାର ହେଲେ ବି ଯାଇପାରୁନୁ ଆଜ୍ଞା। ପରମପାଙ୍ଗା ମୁଖ୍ୟ ରାସ୍ତାରୁ ଅଳ୍ପ କିଛି ରାସ୍ତା ଅତିକ୍ରମ କଲା ପରେ ଏହି ମାଟି ରାସ୍ତା ଆସେ। ଦୀର୍ଘ 9 କିଲୋମିଟର ପାଙ୍ଗୁର ମିଲା ପର୍ଯ୍ୟନ୍ତ କେବଳ ମାଟି ରାସ୍ତା। ନିର୍ବାଚନ ଆସିଲେ ରାସ୍ତା ପାଇଁ ପ୍ରତିଶ୍ରୁତି ମିଳେ, କିନ୍ତୁ ଆଜି ବି ପରିସ୍ଥିତି ଯେମିତିକୁ ସେମିତି। ବିଭିନ୍ନ ସମୟରେ ସ୍ଥାନୀୟ ଗ୍ରାମବାସୀ ଗୋଟେ ଉଚ୍ଚା ପୋଲ ପାଇଁ ଦାବି କରି ଆସୁଛନ୍ତି, କିନ୍ତୁ ଫଳ ଶୂନ। ଆଜ୍ଞା, ଭଲ ଟିକେ କରିଦେଲେ ଭଲ ହୁଅନ୍ତା। ଆମର ବର୍ଷା ଟାଇମରେ ବଡ ଅସୁବିଧା ହେଉଛି, ଆଉ ଯିବା ଆସିବା ମଧ୍ୟ ବେଶୀ ଭୁଶୁଡ଼ି ଯାଉଛି, ସେ ସଙ୍କଟ ସାନ କରିଦେଲେ। ସ୍ଥାନୀୟ ଗ୍ରାମବାସୀ ବାଲିଗୁଡ଼ା ବିଡିଓଙ୍କୁ ଏ ବିଷୟରେ ଅଭିଯୋଗ କରିଛନ୍ତି, କିନ୍ତୁ ଏବେ ସୁଦ୍ଧା କୌଣସି ପଦକ୍ଷେପ ନେଇନି ପ୍ରଶାସନ। ବଡ଼ ପ୍ରଶ୍ନ, ପକ୍କା ରାସ୍ତାର ହକ୍ଦାର ନୁହନ୍ତି କି ପାରମପଙ୍ଗା ପଞ୍ଚାୟତବାସୀ? କାହିଁକି ଏମାନଙ୍କୁ ହତାଧାର କରୁଛି ପ୍ରଶାସନ? କନ୍ଧମାଳ ବାଲିଗୁଡ଼ାରୁ ରମାକାନ୍ତ ଖଡ଼େଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ। ଅଘଟଣକୁ ଆମନ୍ତ୍ରଣ, ଏମିତି ରାସ୍ତା ଯେଉଁଠି ଚାଲିବା ବି କଷ୍ଟକର। ଏମିତି ଭଙ୍ଗା ପୋଲକୁ ଛାଡ଼ି ଦେଉଛନ୍ତି ଯାହା କେତେବେଳେ ବି ଭୁଶୁଡ଼ିବାର ଆଶଙ୍କା ରହିଛି। କୌଣସି ବିକଳ୍ପ ନଥିବାରୁ ଏହି ରାସ୍ତା ହିଁ ଲୋକଙ୍କ ଭରସା। ଏ ଦୃଶ୍ୟ ହେଉଛି କନ୍ଧମାଳ ବାଲିଗୁଡ଼ା ବ୍ଲକ ପାରମପାଙ୍ଗା ପଞ୍ଚାୟତର। ବର୍ଷାରେ ପୋଲର ଗାର୍ଡୱାଲ୍ ଧୋଇଯିବା ପରେ ଲୋକେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। କୋମଳମତି ଛାତ୍ରଛାତ୍ରୀ ହେଉ କି ଗର୍ଭବତୀ ମହିଳା, ଏହି ପୋଲ ଦେଇ ଯିବା ଆସିବା କରନ୍ତି। ଆଜ୍ଞା, 7 କିଲୋମିଟର ଆଜ୍ଞା ବହୁତ କଦର୍ଯ୍ୟ ରାସ୍ତା। ଆଜ୍ଞା, କେମିତି ଯିବା ଆସିବା କଥା ଆମେ ଜାଣିଛୁ ଆଜ୍ଞା। ବର୍ଷା ଦିନରେ ବର୍ଷା ଟିକେ ହେଲେ ଆଜ୍ଞା ଯିବାକୁ ବହୁତ କଦର୍ଯ୍ୟ ହେଉଛି ଆଜ୍ଞା, ବହୁତ କଷ୍ଟ ହେଉଛି ଆଜ୍ଞା। ଆମେ ଜ୍ୱର ବେମାର ହେଲେ ବି ଯାଇପାରୁନୁ ଆଜ୍ଞା। ପରମପାଙ୍ଗା ମୁଖ୍ୟ ରାସ୍ତାରୁ ଅଳ୍ପ କିଛି ରାସ୍ତା ଅତିକ୍ରମ କଲା ପରେ ଏହି ମାଟି ରାସ୍ତା ଆସେ। ଦୀର୍ଘ 9 କିଲୋମିଟର ପାଙ୍ଗୁର ମିଲା ପର୍ଯ୍ୟନ୍ତ କେବଳ ମାଟି ରାସ୍ତା। ନିର୍ବାଚନ ଆସିଲେ ରାସ୍ତା ପାଇଁ ପ୍ରତିଶ୍ରୁତି ମିଳେ, କିନ୍ତୁ ଆଜି ବି ପରିସ୍ଥିତି ଯେମିତିକୁ ସେମିତି। ବିଭିନ୍ନ ସମୟରେ ସ୍ଥାନୀୟ ଗ୍ରାମବାସୀ ଗୋଟେ ଉଚ୍ଚା ପୋଲ ପାଇଁ ଦାବି କରି ଆସୁଛନ୍ତି, କିନ୍ତୁ ଫଳ ଶୂନ। ଭଲ ଟିକେ କରିଦେଲେ ଭଲ ହୁଅନ୍ତା। ଆମର ବର୍ଷା ଟାଇମରେ ବଡ ଅସୁବିଧା ହେଉଛି, ଆଉ ଯିବା ଆସିବା ମଧ୍ୟ ବେଶୀ ଭୁଶୁଡ଼ି ଯାଉଛି, ସେ ସଙ୍କଟ ସାନ କରିଦେଲେ। ସ୍ଥାନୀୟ ଗ୍ରାମବାସୀ ବାଲିଗୁଡ଼ା ବିଡିଓଙ୍କୁ ଏ ବିଷୟରେ ଅଭିଯୋଗ କରିଛନ୍ତି, କିନ୍ତୁ ଏବେ ସୁଦ୍ଧା କୌଣସି ପଦକ୍ଷେପ ନେଇନି ପ୍ରଶାସନ। ବଡ଼ ପ୍ରଶ୍ନ, ପକ୍କା ରାସ୍ତାର ହକ୍ଦାର ନୁହନ୍ତି କି ପାରମପଙ୍ଗା ପଞ୍ଚାୟତବାସୀ? କାହିଁକି ଏମାନଙ୍କୁ ହତାଧାର କରୁଛି ପ୍ରଶାସନ? କନ୍ଧମାଳ ବାଲିଗୁଡ଼ାରୁ ରମାକାନ୍ତ ଖଡ଼େଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ।